हेलो फ्रेंड्स नमस्कार आपण मानको सत्यरंजन ब्लॉग चैनल के स्वागत। आज आम आस सुलेखला शिव मंदिर देखुन मोर सांगे सब एटा अछन भक्त मन बसछन। आज महाशिवरात्रि आपण मानको हार्दिक शुभ शुभकामना अभिनंदन। आज इन राति उजागर हे सकाल सकाल तक पूरा चेतिक बसिक पुराण सुनबे आलोचना हवा। चलुन आम संगे बनी रहन मोर हेलो हाय नमस्ते। तो मुझे छतरा गांगर गोटे मेम्बर कहे तो आज आम महाशिवरात्रि उजागर रही छूँ। तो आम जिते आम पड़ार जो सब जिते पिला अच्छे आर भक्त मैंने भी जिते अच्छा सब पूरा उजागर रही छ। आज रात सारा पूरा आम उजागर रही दीप जाली छूँ आरु मंदिर से दीप जाली छूँ पूरा उजागर रही छूँ। तो आज उजागर के उजागर रह काणा काणा करसन के काणा हेसि सब तुमको देखा भिडियो देख। तो सत्यरंजन ब्लॉग के लाइक कर सब्सक्राइब कर और वीडियो के देखा तुमको आके यहाँ आम गाँव बाबाटे यहाँ आम गाँव मेन बाबा यहाँ जेनता पूजारी आमर यहाँ जोधन बस आम गाँव बाबा सीताराम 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 भाई।
ଶ୍ରୀରାମ ରାମଚନ୍ଦ୍ର ଭଗବାନ କି ଜୟ। ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ। ଯେହେତୁ ଆଜି ଏଇଟା ମନ୍ଦିର ସୁଲେଖଲା ମନ୍ଦିର୍କେ ଆସିଛୁ ଆମେ, ମହାଶିବରାତ୍ରି ଚଲୁଛେ, ଏଇଟା ଭଗତମାନେ ବି ସମସ୍ତେ ଆସିଛନ୍। ଯେହେତୁ ଆଜି ଏଇଟା ରାତିରେ ତାମାନେ ସବୁ ପୂଜା ଚାଲିଛେ, ଭିତରେ ବି ଦୀପ ଜାଲି କରି ବସିଛନ୍, ପୂଜାଘର ତାମାନେ ଆଜି ଅଛେ। ଆପଣ ତାମାନେ ଶିବ ମନ୍ଦିର ବିଷୟରେ, ଶିବରାତ୍ରି ବିଷୟ, ମହାଶିବରାତ୍ରି ବିଷୟ ଦୀପତ କହୁ। ଜୟ ଶଙ୍କର ଭଗବାନ ଶ୍ରୀ ଗୁପ୍ତେଶ୍ୱର ମହାରାଜ କି। ତ ଆପଣଙ୍କର ଯାହା ପ୍ରଶ୍ନ କଲେ ତାର ଉତ୍ତର ମୁଁ ଦେଉଛେ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବେଲପଡ଼ା ବ୍ଲକର ସୁଲେକେଲା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଏଇଟା ହେଉଛି ସୁଲେକେଲା ଗ୍ରାମ, ଏବଂ ଏ ଗ୍ରାମରେ ବହୁତ ଦିନରୁ ଏଇ ପୀଠ ଅବସ୍ଥିତ ହୋଇକି ଅଛି। ଏବଂ ଏଠାରେ ଯେଉଁ ଭଗବାନ ପୂଜା ପାଉଛନ୍ତି ଭୋଲାନାଥ ମହେଶ୍ୱର, ତାଙ୍କର ନାମ ହେଲା ଗୁପ୍ତେଶ୍ୱର ମହାଦେବ ବୋଲି ସେ ପୂଜା ପାଉଛନ୍ତି। ଏଠାରେ ପ୍ରତ୍ୟେକ ବର୍ଷ, ଏଇ ବର୍ଷ ଭଳି ପ୍ରତ୍ୟେକ ବର୍ଷ ମଧ୍ୟ ଏମିତି ମହାଧୁମଧାମରେ ମହାଶିବରାତ୍ରି ପାଳନ କରାଯାଏ। ଏବଂ ଏହି ମହାଶିବରାତ୍ରି ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଦେବତାମାନେ ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ର ମନ୍ଥନ କରିବା ପୂର୍ବରୁ ହଳାହଳ ବିଷ ବାହାରିଥିଲା, ତ ସେହି ବିଷର ହଳାହଳ ବିଷରେ ସାରା ଜଗତ ନାଶ ହୋଇଯିବାକୁ ବସିଥିଲା। ତେଣୁ ଜଗତର କଲ୍ୟାଣ ପାଇଁ, ସମସ୍ତ ଜୀବଜଗତକୁ ରକ୍ଷା କରିବା ପାଇଁ ଏ ଦେବଦେବ ମହାଦେବ ହଳାହଳ ବିଷକୁ ପାନ କରିଥିଲେ। ଯେତେବେଳେ ସେ ବିଷ ପାନ କରିଥିଲେ, ସେ ବିଷ ପାନ କରିବା ବେଳେ ବିଷଟା ଭିତରକୁ ନଯାଇ କଣ୍ଠରେ ସେ ରଖିଦେଲେ, କାରଣ କଣ୍ଠରେ ସେ ରାମ ନାମ ଜପୁଥିଲେ। ତେଣୁ ସେଦିନୁ ତାଙ୍କୁ ନୀଳକଣ୍ଠ ମହାଦେବ ବୋଲି କୁହାଗଲା। ତ ଯେତେବେଳେ ସେ
ହଳାହଳ ବିଷ ପାନ କଲେ ଏବଂ ନିଶ୍ଚେଷ୍ଟ ହେଇକିରି ଅଚେତ ହେଇଗଲେ। ଏଇ ଦିନରେ ମା ପାର୍ବତୀ ସେ ଦୀପ ଜାଲି ସାରା ରାତି ଉଜାଗର ରହିଥିଲେ ଏବଂ ଭଗବାନ ଶଙ୍କରଙ୍କୁ ପୁଣି ଥରେ ଚେତା ଫେରେଇଥିଲେ। ତେଣୁ ସେହି ଦିନକୁ ସ୍ମୃତି କରିବା ପାଇଁ ମା ପାର୍ବତୀଙ୍କର ଶିବଭକ୍ତିର ପରାକାଷ୍ଠା ଦେଖିବା ପାଇଁ ବର୍ତ୍ତମାନ ମଧ୍ୟ ଆଜି ଯୁଗରେ ସମସ୍ତ ଶିବଭକ୍ତ ମାନେ ଏହି ଦିନରେ ଉଜାଗର ରହନ୍ତି, ଜାଗର ଜାଲନ୍ତି ଏବଂ ଶଙ୍କର ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥାନ୍ତି। ଏବଂ ଯେଉଁ ଯିଏ ମଧ୍ୟ ଆଜି ଦିନରେ ଉଜାଗର ରହିବ ତା'ର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଭଗବାନ। ଏବଂ ଯଦି କୌଣସି ବ୍ୟକ୍ତି ଯଦି ଉଜାଗର ରହେ ଶଙ୍କର ଭଗବାନ ତା'ର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ସମସ୍ତେ ଆଜି ଉଜାଗର ରହନ୍ତି ଏବଂ ଶିବଙ୍କର ଭଜନ କୀର୍ତ୍ତନ କରି ଧ୍ୟାନ କରନ୍ତି। ଦେଖନ୍ତୁ କେତେ ଭକ୍ତ ଭଗବାନଙ୍କର ଲିଙ୍ଗ ସାମ୍ନାରେ ରହି ଧ୍ୟାନ ଜପ କରୁଛନ୍ତି। ତ ଦର୍ଶକ ବନ୍ଧୁ ଦେଖିପାରିଥିବେ ଯେ ନା ଆଜ୍ଞାଟା କହିଲେ ପୁରା ଆପଣ, ଆମେ ତ ଆଗ ନେଇ ଜାଣିଥେ କେନ୍ ବି ସେ କାଣା ହେସି, ବର୍ତ୍ତମାନ ଆପଣମାନେ ବି ଜାଣିପାରିଥିବେ ଆଜି ଯେହେତୁ ଏନ୍ତା ଫଲାଫଲ ହେସି ଉଜାଗର ରହିଲା ଏଇ ସିଷ୍ଟମ୍ ହେସି ଭଗବାନ ଉପରେ। ଦେଖୁନ୍ ଭକ୍ତମାନେ ବି ଏଇଟା ସବୁ ବସୁଛନ୍, ସବୁ ଆଜି ରାତି ଉଜାଗର ରହିବେ ସମସ୍ତେ, ସିଆଡ଼େ ବି ଅଛନ୍, ସିଆଡ଼େ ରନ୍ଧାରନ୍ଧି ବି ଚାଲିଛେ, ଆଉ ଭିତରେ ବି ଅଛନ୍, ଏଇଟା ବସିଛନ୍ ଆମର ଭକ୍ତମାନେ। ତାମାନେ ଏଇଟା ସବୁ ତେଲ ଦିଆହେଇଛେ, କାଚିରେ ଦୀପ ଜଲା ହେଇଛି, ତାମାନେ ଜପ କରୁଛନ୍ତି ଭିତରେ ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ ଧନ୍ୟବାଦ, ତାମାନେ ଆପଣ ଏନ୍ତା ଆମର ଭକ୍ତମାନଙ୍କୁ ବି ଯେତେ ଆମେ ଜାଣିପାରିଲୁ ଏତେ କଥା ତାମାନେ ଜାଣିପାରିଲେ, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଗୁପ୍ତେଶ୍ୱର ବାବା କି ଗୁପ୍ତେଶ୍ୱର ବାବା କି ଗୁପ୍ତେଶ୍ୱର ବାବା କି ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ ଏଇଟା ସୁଲେଖଲା ମନ୍ଦିରର ଭିତରର ଦୃଶ୍ୟ, ଯେନ୍ଟାକି ଦୀପ ଜାଲି ଘି ଦିଆ ହେଇକି ପୂଜା କରାଯାଉଛି। ବର୍ତ୍ତମାନ ଯୋଗ ଧ୍ୟାନରେ ବସିଛନ୍ତି ଭିତରେ, ଏଇଟା ହେଉଛି ରାତିର ଦୃଶ୍ୟ। ବହୁତ ଭକ୍ତ ଏଠାରେ ଆସିକି ଯୋଗଦାନ ଦେଇଛନ୍ତି, ବାହାରେ ବି ବସିଛନ୍ତି। ଆପଣମାନେ ଦେଖନ୍ କେମିତି ଆଜି ରାତିଟା କଟିବ, ଏଇ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ଆସି ସବୁ ରୁଣ୍ଡ ହୋଇଛନ୍ତି। ଆଜି ରାତିଟା ଯିଏ ବି ଉଜାଗର ରହେ ତା'ର ସବୁ ମନସ୍କାମନା ପୂର୍ଣ୍ଣ ହୁଏ, କାରଣ ଏଇଟା ମହାଶିବରାତ୍ରି। ଏଠି ବହୁତ ଭକ୍ତବୃନ୍ଦ ଆସି ରୁଣ୍ଡ ହୋଇଛନ୍ତି।
ପଇସା ଦେଇଛି ଇଞ୍ଜିନିୟର ନା ଆଜ୍ଞା ଦେବେ ନା।